ମନୋଜା ମାଇ ଷ୍ଟୋରିଜକୁ ଆପଣମାନଙ୍କୁ ସ୍ୱାଗତ। କଞ୍ଚା ଆମ୍ବର କ୍ୟାଣ୍ଡି ତ ଆପଣମାନେ ନିଶ୍ଚୟ ବଜାରରୁ କିଣିକି ଖାଇଥିବେ, କିନ୍ତୁ ଏଇଟିକୁ ଆପଣ ଚାହିଁଲେ ଘରେ ମଧ୍ୟ ବନେଇ ପାରିବେ। ତେବେ ଏଇଟି ବନେଇବା ଅତି ସହଜ, ଏଥିରେ କିଛି ଅସୁବିଧା ନାହିଁ। ଦୁଇଟି ମାତ୍ର ଜିନିଷରେ ଆମର ମ୍ୟାଙ୍ଗୋ କ୍ୟାଣ୍ଡି ପ୍ରସ୍ତୁତ ହୋଇଯିବ। ତେବେ ଚାଲନ୍ତୁ ବନେଇବା ମ୍ୟାଙ୍ଗୋ କ୍ୟାଣ୍ଡି। ଏଥିପାଇଁ ମୁଁ ଗୋଟେ ତୋଟାପୁରୀ ଆମ୍ବ ନେଇଛି। ଟିକିଏ ଖଟା ଆମ୍ବ ରହିଲେ ଭଲ, କିନ୍ତୁ ବର୍ତ୍ତମାନ ମୋ ପାଖରେ ଏଇ ଆମ୍ବ ଥିଲା, ମୁଁ ସେଇଥିରେ ହିଁ ବନେଇବି ମ୍ୟାଙ୍ଗୋ କ୍ୟାଣ୍ଡି। ପ୍ରଥମେ ଆମ୍ବରୁ ଆମେ ଚୋପା ଛଡ଼େଇଦେବା, ତାପରେ ତାକୁ ଏମିତି ରଫଲି କାଟିଦେବା। ତାକୁ ପ୍ରେସର୍ କୁକର୍ରେ ଆମର ସିଝେଇବାର ଅଛି, ତେଣୁ ଯେମିତି କାଟିଲେ ବି ଚଳିବ। ସିଝେଇବା ବେଳେ ସେଥିରେ 5-6ଟା ଗୋଲମରିଚ ଆଉ ଖଣ୍ଡେ ଡାଲଚିନି ପକାଇ ସିଝେଇଦେବା। ଏଇ ଡାଲଚିନି ଆଉ ଗୋଲମରିଚର ବାସ୍ନା ଆମ୍ବ କ୍ୟାଣ୍ଡିରେ ବଢ଼ିଆ ଲାଗିବ। ଦୁଇଟି ହୁଇସିଲରେ ଆମ୍ବ ଆମର ପୁରା ସିଝିଯିବ। ଦେଖନ୍ତୁ, ଆମ୍ବ ଆମର ପୁରା ସିଝି ଯାଇଛି। ଏବେ ସେଥିରୁ ଆମେ ରସ ବାହାର କରିଦେବା। ଗୋଟେ ଛଣା ନେବା, ଛଣା ସାହାଯ୍ୟରେ ଆମେ ଏମିତି ରସଟାକୁ ବାହାର କରିଦେବା। ଯାହା ବି କିଛି ଖଦଡ଼ା ରହିବ ଶେଷରେ ତାକୁ ଫିଙ୍ଗିଦେବା, କିନ୍ତୁ ଗୋଟା ଗୋଲମରିଚ ଆଉ ଡାଲଚିନିକୁ ନ ଫୋପାଡ଼ିକି ଆମେ ଅନ୍ୟ କୌଣସି ତରକାରୀରେ ମସଲା ରୂପେ ମଧ୍ୟ ଆମେ ତାକୁ ବ୍ୟବହାର କରିପାରିବା। ଏବେ ଆମେ ଆମ୍ବ ରସକୁ ଚାଲନ୍ତୁ ରାନ୍ଧିବା। ଗ୍ୟାସ୍ରେ ପ୍ୟାନ୍ ବସାଇ ଆମ୍ବ ରସକୁ ସେଥିରେ ପକାଇଦେବା। ଆମ୍ବ ଫୁଟି ଆସିଲେ ସେଥିରେ 1 କପ୍ ଚିନି ଦେଇଦେବା। ଯଦି ଆପଣ ଟିକେ ଖଟା କ୍ୟାଣ୍ଡି ଚାହୁଁଛନ୍ତି, ତେବେ ଚିନିର ପରିମାଣ କମାଇ ଦେବେ। ସେଥିରେ ଲୁଣ ଆଉ କଳା ଲୁଣ ଦେଇ ତାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ସିଝେଇବା 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆମ୍ବ ସିଝିବା ଦରକାର। ଆମ୍ବ ରସ ଆମର 1 କପ୍ ଥିଲା ଆଉ 1 କପ୍ ଥିଲା ଚିନି, ଏମିତି 2 କପ୍, କିନ୍ତୁ ଏଇଟା କମିକିରି ଯେମିତି 1 କପ୍ ହେବ। କମିବାର ଅର୍ଥ ଆମେ ଗ୍ୟାସ୍ ଫ୍ଲେମ୍କୁ ହାଇ ରଖିବାନି, ଗ୍ୟାସ୍ର ଫ୍ଲେମ୍ ପୁରା କମ୍ ରଖିବା। ସିମ୍ରେ ଆମର ଆମ୍ବ ଆଉ ଚିନି ରନ୍ଧା ହେବା ଦରକାର। ତେବେ କମିକି ଏଇଟା ଗୋଟେ ପର୍ଯ୍ୟନ୍ତ, 1 କପ୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଫୁଟେଇବା। ଯେ ପର୍ଯ୍ୟନ୍ତ ଆମ୍ବ ଆମର ରାନ୍ଧି ହୋଇସାରିଲା ପରେ ପୁରା ବହଳିଆ ହେଇ ଜେଲି ଭଳି ନ ହୋଇଛି, ଆମକୁ ସେ ପର୍ଯ୍ୟନ୍ତ ଆମ୍ବକୁ ରାନ୍ଧିବାକୁ ପଡ଼ିବ ସିମ୍ ଆଞ୍ଚରେ। ଦେଖନ୍ତୁ, ଏବେ ଆମ୍ବ ଆମର ପରଫେକ୍ଟ କନସିଷ୍ଟେନ୍ସି ହେଇଯାଇଛି। ଏବେ ତାକୁ ଗୋଟେ ଥାଳିକୁ କାଢ଼ିଦେବା। ଗରମ ଗରମ ହିଁ ଆମେ ଥାଳିକୁ କାଢ଼ିବା, ନଚେତ ଏଇଟା ଶୁଖିଯିବ। ତାପରେ ଥାଳିକୁ ଟିକେ ଚାରିକଡ଼ରୁ ଆମେ ଟ୍ୟାପ୍ କରିଦେବା, ଯେମିତିକି ପୁରା ସମାନ ହେଇଯିବ, ଏଥିରେ କୌଣସି ପବନ ରହିବନି। ଏବେ ଏଇ ଥାଳିକୁ ଆମେ ଫ୍ୟାନ୍ ତଳେ କିମ୍ବା ଖରାରେ ଗୋଟେ ଦିନ କିମ୍ବା 2 ଦିନ ମଧ୍ୟ ଆମେ ରଖିକି ଶୁଖେଇ ଦେଇପାରିବା। 2 ଦିନ ପରେ ତା'ର ରେଜଲ୍ଟ ଦେଖନ୍ତୁ, କେଡ଼େ ସୁନ୍ଦର ଦେଖାଯାଉଛି। ଏଇଠୁ କାଟିବାକୁ ତ ଆଦୌ ଇଚ୍ଛା ହେଉନି, କିନ୍ତୁ ନ କାଟିଲେ ବି ଏମିତି ରଖିପାରିବିନି, ତେଣୁ ତାକୁ ଚାଲନ୍ତୁ କାଟିଦେବେ। ଆପଣ ନିଜ ଇଚ୍ଛା ଅନୁସାରେ ଯେକୌଣସି ସେପ୍ରେ ତାକୁ କାଟିକି ଆପଣ ତାକୁ ରଖିପାରନ୍ତି। ଏ ଆମ୍ବ ସଢ଼ା ବା ଆମ୍ବ ରସ ବା ଆମ୍ବ ଜେଲି, ଯାହା ବି ଆପଣ ଆକୁ କହିପାରନ୍ତି, ବା ଆମ୍ବ କ୍ୟାଣ୍ଡି, ଏଇଟିକୁ ଆପଣ ଏମିତିରେ ବି ଖାଇପାରିବେ। କିନ୍ତୁ ଯଦି ଆପଣ ଏଇଠୁ ଟିକେ ମସଲାଦାର କରିବାକୁ ଚାହୁଁଛନ୍ତି, ତେବେ ସେଥିରେ କିଛି ଲଙ୍କା ଗୁଣ୍ଡ ଆଉ କିଛି କଳା ଲୁଣ ପକାଇ ଭଲ ଭାବରେ ତାକୁ ଗୋଳାଇ ଦିଅନ୍ତୁ। ଏହିପରି ରାଗ, ଖଟା ଆଉ ମିଠାରେ ଏଇ ମ୍ୟାଙ୍ଗୋ କ୍ୟାଣ୍ଡିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତେବେ ଲାଇକ୍ ଆଉ ସେୟାର କରିବାକୁ ଆଦୌ ଭୁଲିବେନି। ଆପଣମାନଙ୍କ ସ୍ନେହ, ଭଲ ପାଇବା ଆଉ ସହଯୋଗ ଅପେକ୍ଷାରେ ରହୁଛି। ନମସ୍କାର।